ଡେ ଟୁର ଚ୍ୟାଲେଞ୍ଜ ସରିଗଲା। ହେଇପାରିବନି, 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 ଏମିତି ହେଇ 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 ହେଇଗଲା। କାହିଁକିନା ଆଜିର ଷ୍ଟୋରି ହେଉଛି ମାନେ ଡେ ଟୁର, କାହିଁକିନା ଯେଉଁ ଦିନର ଭିଡ଼ିଓ, ତାର ନେକ୍ସଟ ଡେରେ ମୁଁ ଭିଡ଼ିଓ ବନାଉଛି ବର୍ତ୍ତମାନ। ତ କାଲି ଜିନିଷ ହେଲା କ'ଣ ଯେ ମାଇଣ୍ଡରେ ଅଲରେଡ଼ି ଚାଲିଥିଲା, ମାନେ ସାଙ୍ଗ ଆସିଯାଇଥିଲେ, ତାଙ୍କ ସହିତ ବୁଲିବା ହେଇଗଲା, ତ ସମୟ ବାହାରି ପାରିଲାନି ପଢ଼ିବା ପାଇଁ। ମାଇଣ୍ଡରେ ଆସୁଥିଲା, ନା ନା, ସ୍କିପ୍ କରିଦେବି, ପଢ଼ି ହେବନି, କ'ଣ କରିବା, କ'ଣ ନାହିଁ, କ'ଣ ନାହିଁ। ଏମିତି ହେଇ ହେଇ ଫାଇନାଲି ଶୋଇବା ପୂର୍ବରୁ ଜିନିଷ ପଢ଼ାଗଲା ଆଣ୍ଡ ଚ୍ୟାଲେଞ୍ଜ ମଧ୍ୟ କମ୍ପ୍ଲିଟ୍ କରାଗଲା। Yes, I have done this. ତ କରି ଚାଲିଲେ, ଟାର୍ଗେଟ୍ ଆଚିଭ୍ କଲା ପରେ ନା ହାପିନେସ୍ ନିହାତି ମିଳିବ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୋମେଣ୍ଟ ଆପଣଙ୍କୁ ଫିଲ୍ ହେବ ଯେ ନା, ଛାଡ଼ିଦିଅ, ନେକ୍ସଟ ଡେ କରିଦେବା, ନେକ୍ସଟ ଡେ କରିଦେବା। ଆଣ୍ଡ ସାଙ୍ଗମାନେ ମୋତେ କହିଲେ, "ଠିକ୍ ଅଛି, ତୁ କାଲି କରିଦେବୁ ନହେଲେ, କ'ଣ ଅଛି ଏଥିରେ ଅସୁବିଧା?" ବଟ୍ ନା, ଯଦି ଚ୍ୟାଲେଞ୍ଜ ନିଆଯାଇଛି ତ ଚ୍ୟାଲେଞ୍ଜ ଫୁଲଫିଲ୍ କରାଯିବ। ଯଦି ଡିସିସନ୍ ଡିସାଇଡ଼୍ କରା ବି ହେଇଛି ଯେ 20ଟା ପେଜ୍ ପଢ଼ିବା ପାଇଁ, ତାହେଲେ ନିହାତି ପଢ଼। ସପୋଜ୍ ମୁଁ ଆପଣଙ୍କୁ କହୁଛି, ଯଦି ସପୋଜ୍ ଆପଣ ସପୋଜ୍ ଆଜି ପଢ଼ି ପାରୁନାହାନ୍ତି ଆଣ୍ଡ ଟାୟାର୍ଡ଼ ଲାଗୁଛି, ତାହେଲେ ସକାଳୁ ଉଠିକି ତା ପୂର୍ବ ଦିନ ସାରି ଦିଅନ୍ତୁ। କିନ୍ତୁ ଯଦି ଆପଣ ଚ୍ୟାଲେଞ୍ଜ ନେଉଛନ୍ତି, ତ ନିହାତି ତା'ର ଫୁଲଫିଲ୍ କରିବାର ପୁରା ଫୁଲ୍ ରେସ୍ପନ୍ସିବିଲିଟି ଆପଣଙ୍କର। This is yours responsibility. ତ ନିହାତି ଟ୍ରାଏ କରନ୍ତୁ, କାହିଁ ଚେଷ୍ଟା କରିକି ଦେଖନ୍ତୁ, ନିହାତି ହେଇଯିବ। ଆଣ୍ଡ ଜଲ୍ଦି ଆପଣ କମେଣ୍ଟ କରନ୍ତୁ ଯେ ଆପଣ କେତେ ଚ୍ୟାଲେଞ୍ଜ ନେଇଛନ୍ତି, ଆପଣ କେତେଟା ପେଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆଉ ସେ ଅନୁସାରେ ଆପଣ କ'ଣ ଆପଣଙ୍କର ଚ୍ୟାଲେଞ୍ଜ ଫୁଲଫିଲ୍ କରୁଛନ୍ତି ନା କରୁନାହାନ୍ତି, ସେ ଜିନିଷ ମଧ୍ୟ ଜଣାନ୍ତୁ। ଆଣ୍ଡ ନିହାତି ଭଲ ଲାଗିବ ଆପଣଙ୍କ ସହିତ ଯୋଡ଼ି ହେଇକି କିଛି ନୂଆ ଇନିସିଏଟିଭ୍ କରିବା, ନୂଆ ଷ୍ଟାର୍ଟ କରିବାରେ ମୋତେ ମଧ୍ୟ ନିହାତି ଖୁସି ଲାଗିବ। ତ ନିହାତି ଆପଣ ଟ୍ରାଏ କରିକି ନିହାତି ଦେଖନ୍ତୁ। ତା ସହିତ ଆଉ ଗୋଟେ ଜିନିଷ କ'ଣ ହୁଏ, ଯେତେବେଳେ ଆପଣ କୌଣସି ଗୋଟେ ଜିନିଷ କଣ୍ଟିନ୍ୟୁ କରୁଛନ୍ତି ନା, ଅଟୋମେଟିକାଲି ଆପଣ ଫିଲ୍ କରି ଆପଣଙ୍କ ଭିତରେ କନଫିଡେନ୍ସ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଉଛି, କନଫିଡେନ୍ସ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଇଯାଉଛି। ତ ନିହାତି ଆକ୍ଚୁଆଲି କାମ କରିବା ଦରକାର, ସମସ୍ତଙ୍କୁ ନିହାତି କରିବା ଦରକାର। ମୁଁ ବର୍ତ୍ତମାନ ମାନେ ବୁକ୍ସ, ଲ ବୁକ୍ସ ତ ପଢ଼ୁନି, ବଟ୍ କିଛି ଗୋଟେ ମାଗାଜିନ୍ ଯେଉଁଟାକି ସେଲ୍ଫ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସେଇ ରିଗାର୍ଡ଼ିଂ ଜିନିଷ ପଢ଼ୁଛି। ତ ଆପଣ ମଧ୍ୟ ଆପଣଙ୍କ ଯାହା ବି ଆପଣଙ୍କର ପସନ୍ଦ, ଆପଣ ସେଇ ଜିନିଷ ପଢ଼ନ୍ତୁ, ନିଜକୁ ଇମ୍ପ୍ରୁଭ୍ କରନ୍ତୁ। ଇମ୍ପ୍ରୁଭ୍ କରି କରି ଯିବେ, ଦେଖିବେ ଆପଣ ଲାଇଫ୍ର ସକ୍ସେସ୍ ନିହାତି ପାଇବେ। ଠିକ୍ ଅଛି, ତ ଆଜିର ଜ୍ଞାନ ସେତିକି। ତ ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ଭିଡ଼ିଓରେ ୱିଥ୍ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ। So bye bye, see you in the next video.